ଦେଖିପାରୁଥିବେ ମୋ ଭଉଣୀର ବର୍ତ୍ତମାନ ଖାଇବା ସରିଗଲାଣି। ବାପାଙ୍କର ସେଠି ସବୁ ସଜାଡ଼ ସଜାଡ଼ି ଚାଲିଛି ଶୋଇବେ। ତାପରେ ମା ତାର ଲୁଣ ଫୁଣ ପକେଇବ ଖାଇବ। ତାପରେ ସିଏ ଏଠି ତରକାରୀ ବାପା ଗୋଟେ କରିଦେଲେ ବଡ଼ା ଫଡ଼ା କ'ଣ କିଣିକି ଆଣିଥିଲେ ପିଆଜି ଆଳୁ ତାପରେ ପକେଇ ତାକୁ ରାତିର ଆଡ଼ଜଷ୍ଟ ପାଇଁ ଯାହା କରିଦେଲା ପଖାଳ ହେଇ ପଡ଼ୁଛି ବର୍ତ୍ତମାନ ଖାଇବ। ତାପରେ ଖାଇସାରିଲା ପରେ ସମସ୍ତେ ଟିକେ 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 କ୍ଷୀର ପିଇକି ଶୋଇବା। ଦେଖିପାରୁଥିବ ଏଇଠି ଟିପୁ ବର୍ତ୍ତମାନ ଆମର ଯେଉଁ କୁକୁର ଛୁଆ ଟିପୁ ଯେ ଘରର ସଦସ୍ୟ ସେ ଆଉ ଗୋଟେ ସେ ବର୍ତ୍ତମାନ ତାକୁ ନିଦ ଲାଗିଲାଣି। ଦେଖିପାରୁଥିବେ ଟିକେ ଘୁମଉଛୁ ନିଦ ଲାଗିଲାଣି ତାକୁ। ସେ ମଣିଷ ଛୁଆରକ ବସିଛି ପୁରା ଦେଖିପାରୁଥିବେ। ତାପରେ ସେ ବର୍ତ୍ତମାନ ଏଇଠି ସେ ଖାଇବ। ସେ ଏଇଠି ଖାଇବ ତା ଜାଗାରେ ଖାଇବା ନାହିଁ ଖାଇବା ଅଳ୍ପ ଅଳ୍ପ ପଡ଼ିଛି ପାଣି ଅଛି। ତାପରେ ସେ ଏଇଠି